ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଡିସ୍କସନ୍ କରିବା OSSSC pharmacy officer ଉପରେ। ତ ଆପଣମାନେ ଜାଣିଯାଇଥିବେ, ନୋଟିଫିକେସନ୍ ଚାଲି ଆସିଲାଣି। 1088 ପୋଷ୍ଟ କି କେତେ ଗୋଟେ ଅଛି। ତ ନୋଟିଫିକେସନ୍ ଆସିଲାଣି ମାତ୍ରେ ଏଇ ବର୍ଷ ଆସିବାର ପୁରା ଫୁଲ୍ ଚାନ୍ସ ଅଛି ପୋଷ୍ଟଟା। ତ ଆପଣମାନେ ଏବେଠୁ ପ୍ରିପାରେସନ୍ କରିଦିଅନ୍ତୁ, କାହିଁକିନା ପଛେ ଯଦି ଆପଣମାନେ ଟ୍ରାଏ କରିବେ, କିଛି ହେଇପାରିବନି। ଆପଣମାନେ ଏବେଠୁ ଯଦି ଆରମ୍ଭ କରିଦେବେ ପଢ଼ିବାର, ତ ରିଭିଜନ୍ ସେ ଟାଇମ୍ରେ କରିପାରିବେ। ତ ଏବେଠୁ ଆପଣମାନେ ପ୍ରିପାରେସନ୍ ପାଇଁ ଷ୍ଟାର୍ଟ କରିଦିଅନ୍ତୁ। ତ ଆଜି ଆମେ ଦେଖିବା MCQ according to the exam pattern, କେମିତି MCQ ଆସେ, କେଉଁ ପ୍ୟାଟର୍ନରେ MCQଟା ଆସେ ଏକ୍ଜାମ୍ରେ। ତ ସେଇଟା ଆମେ ଆଜି ଡିସ୍କସନ୍ କରିବା। ଦେଖ, 2023ରେ କେମିତି ଆସିଥିଲା ଫାର୍ମାସୀ ଅଫିସର, ଆମର ଯେଉଁ ଏକ୍ଜାମ୍ ପ୍ୟାଟର୍ନ, ସେ MCQଟା କେମିତି ଆସିଥିଲା ଆମର ଫାର୍ମାକୋଲୋଜି। ଦେଖ, ହାଇଏଷ୍ଟ କ୍ୱେଶ୍ଚନ୍ ଆସେ, MCQଟା ହାଇଏଷ୍ଟ ଆସେ, ଏଇଟା ଜାଣିଥିବେ। ତାରପରେ ହେଲା ଆମର ସିୟୁଟିସ୍ର ସେକେଣ୍ଡ ପ୍ରାୟୋରିଟି ଦେବ। ତାପରେ ହେଲା HAP, chemistry ବି ଦେଖିବାକୁ ପଡ଼ିବ, ଜୁରିସ୍ପ୍ରୁଡେନ୍ସ, ହସ୍ପିଟାଲ ଫାର୍ମାସି, ବାୟୋକେମିଷ୍ଟ୍ରି। ଏତିକୁ ଆପଣମାନେ ପୁରା ଫୁଲ୍ଲି ପ୍ରିପାରେସନ୍ ଏବେଠୁ କରିଦିଅନ୍ତୁ। ବାକି ଯାହା ଅଛି, ସେଇଟା ସେ ଟାଇମ୍ରେ ଆପଣମାନେ କଲେ ବି ଚଳିବ। କିନ୍ତୁ ଫାର୍ମାକୋଲୋଜିକୁ ଏବେଠୁ ଦେଖନ୍ତୁ, ସିୟୁଟିସ୍କୁ ବାରମ୍ବାର ଦେଖନ୍ତୁ, HAP ଦେଖନ୍ତୁ, କେମିଷ୍ଟ୍ରି, ଜୁରିସ୍ପ୍ରୁଡେନ୍ସ ଦେଖନ୍ତୁ। ଏଗୁଡ଼ାକୁ ଦେଖି ପୁରା ଆପଣମାନେ ଏବେଠୁ ପୁରା କ୍ଲିଅର୍ କରିଦିଅନ୍ତୁ। ପଛରେ ଆପଣ ସେଟାକୁ ରିଭିଜନ୍ କଲେ ଠିକ୍ ହେଇପାରିବ। ତ ଦେଖ, ଏଥିରୁ ଆମର ଦେଖ, ସ୍କିଲ୍ ବେସ୍ କ୍ୱେଶ୍ଚନ୍ MCQ ଆସେ 25ଟି, ବୁଝିପାରିଲେ? ତ ଦେଖ, କେମିତି ଆସୁଛି କ୍ୱେଶ୍ଚନ୍ ମୁଁ କହୁଛି। 60 କ୍ୱେଶ୍ଚନ୍ ଆସିଛି ଆମର ଫାର୍ମାରୁ 60 କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କ ସ୍କିଲ୍ ବେସ୍ କ୍ୱେଶ୍ଚନ୍ ଆସିବ 25। 60 ପ୍ଲସ୍ 25 କେତେ ହେଲା? 70, 75, 80, 85 ହେଲା। ତ ଏଇ 25ଟା କ୍ୱେଶ୍ଚନ୍ କେମିତି ଆସୁଛି? ସ୍କିଲ୍ ବେସ୍ଡ। ସ୍କିଲ୍ ବେସ୍ଡ ବେଲେ ଆପଣମାନେ ଜାଣିବେ, ଆପଣମାନେ ଯେଉଁ ହସ୍ପିଟାଲ ଫାର୍ମାସି ଯେଉଁ ଆମର ଟ୍ରେନିଂ କରିଥିଲେ, ସେଥିରେ ଯାହା ସ୍କିଲ୍ ବେସ୍ଡ ଯେତେ ଆପଣମାନେ ଶିଖିଥିଲେ, କିଛି କିଛି ନୂଆ ନୂଆ ଜିନିଷ ଶିଖିଥିଲେ, ସେଥିରୁ କ୍ୱେଶ୍ଚନ୍ ଆସେ ଏଠି। ହସ୍ପିଟାଲ ଲାଇନ୍ର ଯେଉଁ ହସ୍ପିଟାଲ ଫାର୍ମାସିର ସବୁ କ୍ୱେଶ୍ଚନ୍ ଗୁଡ଼ାକ ଏଥିରେ ଆସେ। ତ ଆପଣମାନେ ସ୍କିଲ୍ ବେସ୍ କ୍ୱେଶ୍ଚନ୍କୁ ଟିକିଏ, ସେଇଟା ନିଜ ସ୍କିଲ୍ ଉପରେ ଡିପେଣ୍ଡ କରେ ସେଇଟା। କିନ୍ତୁ ଏଇ 60ଟା କ୍ୱେଶ୍ଚନ୍, ଏଇଟାକୁ ଆପଣମାନେ ଏଇଥିରୁ ଆପଣମାନଙ୍କର ପୁରା ଏକ୍ଜାମ୍ଟା ଠିକ୍ ହେବା କଥା। 25ଟା କ୍ୱେଶ୍ଚନ୍, ସେଇଟା ଆପଣମାନେ ଆପଣଙ୍କ ଉପରେ ଡିପେଣ୍ଡ କରେ, ହେଲା। ତ ତାପରେ ହେଲା ଦେଖ, ନନ୍ ଫାର୍ମା। ନନ୍ ଫାର୍ମା ଦେଖ, ନନ୍ ଫାର୍ମା ଏଇଟା 20 ଲେଖିଦେଇଛି, ଏଇଟା 15 ଆସେ, 15 ଆସେ। ନନ୍ ଫାର୍ମା 15 ଆସେ। ଏଇ ମ୍ୟାଥ୍ କ୍ୱେଶ୍ଚନ୍ 10ଟା ଆସିବ ଆଉ ଇଂଲିଶଟା 5ଟା କ୍ୱେଶ୍ଚନ୍। ଟୋଟାଲ୍ 15ଟା MCQ ଆସେ। ତ ଏଇଟାକୁ ଆପଣମାନେ ଦେଖିବାକୁ ପଡ଼ିବ। ନନ୍ ଫାର୍ମା ହେଉଛି 15 ମାର୍କ, ଫାର୍ମା କ୍ୱେଶ୍ଚନ୍ ହେଲା 80 ମାର୍କ, ଠିକ୍ ଅଛି। ତ ଫାର୍ମାକୋଲୋଜିର ଇମ୍ପୋର୍ଟାଣ୍ଟ କେଉଁ କେଉଁଟା ଆସେ? ଦେଖ, ଫାର୍ମାକୋଲୋଜିର ଇମ୍ପୋର୍ଟାଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସିଫିକେସନ୍। କ୍ଲାସିଫିକେସନ୍ ଆପଣମାନେ ଯଦି ପାଟିରେ ରହିଗଲା, ତ ଆପଣମାନଙ୍କର ଫାର୍ମାକୋଲୋଜି କ୍ଲିଅର୍, ଠିକ୍ ଅଛି। ଆପଣ ଏ 15-20 ମାର୍କ ଯେଉଁ ଆସୁଛି, ସେଥିରୁ ଆପଣଙ୍କ 8ରୁ 10 ମାର୍କ ତ ଖାଲି କ୍ଲାସିଫିକେସନ୍ ଆସିଥାଏ, ଠିକ୍ ଅଛି। ତ ମେକାନିଜମ୍ ଅଫ୍ ଏକ୍ସନ୍, ତା'ର ଫାର୍ମାକୋକାଇନେଟିକ୍ସ, ଫାର୍ମାକୋଡାଇନାମିକ୍, ଏମାନଙ୍କ ଏସବୁ ଗୁଡ଼ାକ। ଆଉ କେତେଟା କ୍ୱେଶ୍ଚନ୍ ଏବେ ଆସୁଛି 2-4 ବର୍ଷ ହେଲା, ଆମର ହେଲା କ'ଣ, ତା'ର ସାଇଡ଼୍ ଇଫେକ୍ଟ ଗୁଡ଼ାକ, ଯେତେ ସାଇଡ଼୍ ଇଫେକ୍ଟ ଗୁଡ଼ାକ ଏଥିରେ ଆସୁଛି କ୍ୱେଶ୍ଚନ୍ ହିସାବରେ, ଠିକ୍ ଅଛି। ସେଇଟା ଦେଖିବା। ତାପରେ ଚାଲେ ସିୟୁଟିସ୍। ସିୟୁଟିସ୍ରେ କ'ଣ ଆସୁଛି? ପ୍ରେସକ୍ରିପସନ୍, ଲାଟିନ୍ ଟର୍ମ। ଲାଟିନ୍ ଟର୍ମର ଗୋଟେ ଯୋଡ଼େ କ୍ୱେଶ୍ଚନ୍ ପକ୍କା ଲାଟିନ୍ ଟର୍ମ। ତାପରେ ମେଟ୍ରୋଲୋଜି। ମେଟ୍ରୋଲୋଜି ଦେଖ, ହିସାବ କିତାବ ଯେଉଁ ଅଛି ଆମର, କାଲକୁଲେସନ୍। ପୋସୋଲୋଜି। ପୋସୋଲୋଜି ଦେଖ, ଡୋଜେସ୍ ଉପରେ ଯେଉଁ ଡୋଜେସ୍ କାଲକୁଲେସନ୍ ସବୁ, ଡୋଜେସ୍ ଫର୍ମ, ଏ ସବୁ ଯେଉଁ ଆମର liquid dosage form, semi solid, solid dosage form, ଏସବୁ ଗୁଡ଼ାକ ଅଛି। ତାପରେ ଇନକମ୍ପାଟିବିଲିଟି ଇନ୍ ପ୍ରେସକ୍ରିପସନ୍, ପ୍ରେସକ୍ରିପସନ୍ର ଇନକମ୍ପାଟିବିଲିଟି। ତାପରେ ହେଲା ଦେଖ, ଜୁରିସ୍ପ୍ରୁଡେନ୍ସ। ଜୁରିସ୍ପ୍ରୁଡେନ୍ସର Pharmacy Act important, Drug and Cosmetic Act। ଦେଖ, ସିଡ୍ୟୁଲ୍ରୁ କ୍ୱେଶ୍ଚନ୍ ଆସିବା ନିହାତି, ସିଡ୍ୟୁଲ୍ରୁ କ୍ୱେଶ୍ଚନ୍ ଆସେ, ପକ୍କା ଆସେ। ତାପରେ ହେଲା ଆକ୍ଟ ଆଣ୍ଡ there year, ଯେଉଁ ଆକ୍ଟ ଗୁଡ଼ାକ ଆସିଛି ଆମର, ଫାର୍ମାସି ଆକ୍ଟ। Drug and Cosmetic Act, Poison Act, ଯାହା ଗୁଡ଼ାକ ବି ଆସିଛି, ତା'ର ଇୟର୍ ଗୁଡ଼ିକ ମନରେ ରହିବା କଥା। ତାପରେ ହେଲା ହସ୍ପିଟାଲ ଫାର୍ମାସି। ହସ୍ପିଟାଲ ଫାର୍ମାସିରୁ ଆପଣ ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ, କାହିଁକି ନା ଏଥିରେ ମୁଁ ଯେଉଁ କହୁଥିଲି ସ୍କିଲ୍ ବେସ୍ MCQ, ଏଥିରୁ ହିଁ ଆସିଥାଏ, ହସ୍ପିଟାଲ ଫାର୍ମାସିରୁ ହିଁ ଆସିଥାଏ। ତାପରେ HP। HP ତ ଆପଣଙ୍କ ପୁରା ପାଟିରେ ରହିବା କଥା। HPର ସବୁ ଯାହା ବି କ୍ୱେଶ୍ଚନ୍ ଆସିବ, ଆପଣଙ୍କ ପାଟିରେ ରହିବା କଥା, କାହିଁକି ନା ଆପଣ ଯଦି HP ଜାଣିବେ ନାହିଁ, ତ ଫାର୍ମାକୋଲୋଜି ଆପଣଙ୍କର ହେବ ନାହିଁ। ତ ଆପଣମାନେ HPକୁ ପୁରା କ୍ଲିଅର୍ କରିଦିଅନ୍ତୁ, ଠିକ୍ ଅଛି? ତାପରେ ଆମେ ଦେଖିବା। ଆପଣମାନେ, ମୁଁ କ'ଣ କହୁଥିଲି, କଟଅଫ୍। କଟଅଫ୍ ଆପଣମାନେ କେମିତି ଯାଏ, ସେଇଟା ମୁଁ କହିଦେବି। କଟଅଫ୍ ଯାଏ ଆପଣଙ୍କର, ହାଇଏଷ୍ଟ ଯାଏ ଫାର୍ମାସି ଅଫିସର। ତାପରେ ହେଲା ଆମର MPW mail ଯେଉଁଟା ଆସେ, ସେଇଟା ହେଉଛି ଡିପ୍ଲୋମା ବେସ୍ଡ। ଡିପ୍ଲୋମା ବେସ୍ ସେଇଟା କମ୍ ମାର୍କରେ କଟଅଫ୍ ଯାଏ। 60ରୁ, ଆପଣ ଯଦି 50ରୁ 60 ମାର୍କ ରଖିଛନ୍ତି, ତ ଆପଣଙ୍କର MPHW mail clear ହେଇଯାଉଛି, ଠିକ୍ ଅଛି? ଆପଣ ଦେଖ, ଏଇ ଯେଉଁ ଆମର 2023ରୁ ଆସିଥିଲା, ସେଇଟା ହେଉଛି 50 ମାର୍କରେ ସମସ୍ତେ ପାଇଯାଇଛନ୍ତି, ଠିକ୍ ଅଛି? କଟଅଫ୍ କିନ୍ତୁ ଫାର୍ମାସି ଅଫିସର ହାଇଏଷ୍ଟ ଯାଏ, ଠିକ୍ ଅଛି? ତ ଆପଣମାନେ ଏବେଠୁ ପ୍ରିପାରେସନ୍ କରିଦିଅନ୍ତୁ। ପଛରେ ଯଦି କରିବା ପାଇଁ ଚାହୁଁଛନ୍ତି, କିଛି ହେବ ନାହିଁ। ଏବେଠୁ ନ କଲେ ପଛେ ରିଭିଜନ୍ କରିପାରିବେ ନାହିଁ, ପଛେ ମୁଣ୍ଡ ବ୍ୟଥା ହେବ ଆଉ ପଛେ ନିଜକୁ ପଶ୍ଚାତାପ କରିବ। ତ ତେଣୁ ଆପଣମାନେ ଏବେଠୁ ପ୍ରିପାରେସନ୍ କରିଦିଅନ୍ତୁ, ଠିକ୍ ଅଛି? ତ ଆପଣମାନେ OSSC preparation କରିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଏବେଠୁ ପ୍ରିପାରେସନ୍ କରନ୍ତୁ, ମୁଁ ଆପଣମାନଙ୍କୁ MCQ provide କରିବି ଆଉ ତା ସଙ୍ଗେ ସଙ୍ଗେ ଆପଣଙ୍କ ସର୍ଟ ନୋଟ୍ ଦ୍ୱାରା ଆମକୁ ତୁମମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବି, ଠିକ୍ ଅଛି? ରଖୁଛି, ଜୟ ଜଗନ୍ନାଥ।